ସାଗର ଏବଂ ଆମର ପାର୍ଶ୍ୱବର୍ତ୍ତୀ ଯେଉଁ ସମୁଦ୍ର ମଧ୍ୟରେ ଯେଉଁଟାକି ଉତ୍ତର ଆମର ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସକ୍ରିୟ ରହିଥିଲା, ତା ମଧ୍ୟ ଆଜି ମଧ୍ୟ ସକ୍ରିୟ ରହିଛି ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ଏବଂ ତା ଆଗାମୀ 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଗୋଟିଏ ଅବପାତରେ ରୂପାନ୍ତରିତ ହେବାର ସମ୍ଭାବନା ରହୁଛି। ତା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ମଧ୍ୟ ରହୁଛି। ଯଦି ଦେଖିବା ଆମର ଯେଉଁ ତା ପ୍ରଭାବରେ ଗତକାଲିଠାରୁ ଯେଉଁ ବର୍ଷା ରେକର୍ଡ଼ କରାଯାଇଛି, ଆମର ବର୍ତ୍ତମାନ ସୁଦ୍ଧା ସର୍ବାଧିକ ବର୍ଷା ଯେଉଁଟାକି ଏରସମା ଜଗତସିଂହପୁର ଜିଲ୍ଲାର ଏରସମାଠାରେ 215 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ଅତ୍ୟନ୍ତ ପ୍ରବଳ ବର୍ଷାର ଅନ୍ତର୍ଭୁକ୍ତ। ତା ଛଡ଼ା ଆମର ସୁନ୍ଦରଗଡ଼ ଜିଲ୍ଲାର ହେମଗିରିଠାରେ 200.4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଆମେ ଯଦି ଦେଖିବା ଆମର ଯେଉଁ ରହୁଛି ଜଗତସିଂହପୁର ଜିଲ୍ଲାରେ ପ୍ରାୟ ଅଞ୍ଚଳରେ 100ରୁ ଅଧିକ ବର୍ଷା 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ଼ କରାଯାଇଛି। ଜଗତସିଂହପୁରଠାରେ 132 ମିଲିମିଟର, ରଘୁନାଥପୁରରେ 112 ମିଲିମିଟର, ବାଲିକୁଦାରେ 154 ମିଲିମିଟର, ନୂଆଗାଁରେ 135 ମିଲିମିଟର, ତିର୍ତ୍ତୋଲରେ 135 ମିଲିମିଟର, ଏରସମାରେ ସର୍ବାଧିକ 215 ମିଲିମିଟର। ସେହିପରି ଆମର ସୁନ୍ଦରଗଡ଼ ଜିଲ୍ଲାରେ ହେମଗିରି ସୁନ୍ଦରଗଡ଼ ଜିଲ୍ଲାରେ 200.4 ମିଲିମିଟର, ସୁନ୍ଦରଗଡ଼ଠାରେ 163.4 ମିଲିମିଟର, ରାଜଗାଙ୍ଗପୁରରେ 167.4 ମିଲିମିଟର, ଜଗନ୍ନାଥପାଲିରେ 160.4 ମିଲିମିଟର, ଲେହେରିପାରାରେ 156.4 ମିଲିମିଟର। ତା ଛଡ଼ା ପୁରୀରେ ଯଦି ଦେଖିବା ପୁରୀର ଅସ୍ତରଙ୍ଗଠାରେ 168 ମିଲିମିଟର, ଗୋପରେ 140.2 ମିଲିମିଟର, କାକଟପୁରରେ 123 ମିଲିମିଟର, ପୁରୀ ସହରରେ ପାଖାପାଖି 94 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ସମ୍ବଲପୁରରେ 146 ମିଲିମିଟର, ହୀରାକୁଦରେ 107.6 ମିଲିମିଟର, ଝାରସୁଗୁଡ଼ାରେ ଆମର ତାପରେ ଗଜପତିରେ ଆର୍ ଉଦୟଗିରିଠାରେ 104 ମିଲିମିଟର, ଖୋର୍ଦ୍ଧାର ବାଣପୁରଠାରେ 103 ମିଲିମିଟର, କେଉଁଝର ତେଲକୋଇଠାରେ 109 ମିଲିମିଟର। ପ୍ରାୟ ଏଇ ଯେଉଁ ବର୍ଷାଗୁଡ଼ିକ ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ହୋଇଛି, ଆହୁରି ଆମକୁ ପ୍ରାୟ ଜିଲ୍ଲାରେ ବର୍ଷା ବର୍ତ୍ତମାନ ସୁଦ୍ଧା ଆମ ପାଖରୁ ତଥ୍ୟ ହସ୍ତଗତ ହୋଇନାହିଁ, କିନ୍ତୁ ଯେଉଁ ବର୍ଷାଗୁଡ଼ିକ ଆମର ତା ଛଡ଼ା ଆମର ପ୍ରାୟ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ରେକର୍ଡ଼ ହୋଇଛି, କୌଣସି ସ୍ଥାନରେ ହାଲୁକା ବର୍ଷା ହୋଇନାହିଁ। ସବୁ ସ୍ଥାନରେ ଆମର ପ୍ରାୟ ଯେତେ ତଥ୍ୟ ମିଳିଛି ବର୍ତ୍ତମାନ ମଧ୍ୟମ ଧରଣ କିମ୍ବା ତାଠାରୁ ଆମର ପ୍ରବଳ, ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଆଜି ମଧ୍ୟ ଲଘୁଚାପ ଯେଉଁ ରହୁଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ତା'ର ପ୍ରଭାବ ରହିବ। ଆମର ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ରହୁଛି ପଶ୍ଚିମ ଓଡ଼ିଶାର ଭାଗ ରହୁଛି, ସେ ଅଞ୍ଚଳରେ ପାଖାପାଖି 10 ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ତା'ର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ପାଖାପାଖି 11 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ, ଅବଶିଷ୍ଟ 9 ଜିଲ୍ଲାକୁ ଆମର ଯେଉଁଟାକି ଉପକୂଳବର୍ତ୍ତୀ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ରହୁଛି, ସେଥିରେ ଆମର ଯେଉଁଗୁଡ଼ିକ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସମୁଦ୍ର ମଧ୍ୟ ବର୍ତ୍ତମାନ ଅଶାନ୍ତ ରହିଛି, ପବନ 45-55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଆସନ୍ତାକାଲି ଯାଏ ଆମର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ବାରଣ କରାଯାଇଛି। ଏଇ ଯେଉଁ ବର୍ଷାର ପ୍ରଭାବ ରହିବ, ଆମର ନଦୀର ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ହେଉଛି, ତେଣୁ ବନ୍ୟା ଆଶଙ୍କା ଧୀରେ ଧୀରେ ଆହୁରି ଦୃଢ଼ ହେଉଛି। କାରଣ ଯେଉଁ ବର୍ଷାକୁ ଲକ୍ଷ୍ୟ କଲା ପରେ ଜଣାପଡ଼ୁଛି ନଦୀର ଜଳସ୍ତର ଯେଉଁ ସ୍ତର ରହୁଛି ଯଥେଷ୍ଟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ବର୍ଷା ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ଆମର ଓଡ଼ିଶାରେ, ତାପରେ ଧୀରେ ଧୀରେ ଏହାର ପ୍ରଭାବ କମିବାର ସମ୍ଭାବନା ରହୁଛି। ସାର୍ ଦେଖନ୍ତୁ, ଗତକାଲି ଯେଉଁଟାକି ଆମର ଲଘୁଚାପ କ୍ଷେତ୍ର ପରିଣତ ହୋଇସାରିଥିଲା, ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସନ୍ଧ୍ୟା ସମୟରେ ପରିଣତ ହୋଇଥିଲା ଏବଂ 12 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ବର୍ତ୍ତମାନ ସମୁଦ୍ର ମଧ୍ୟରେ ଏହା ସକ୍ରିୟ ରହିଛି, ଯେଉଁଟାକି ଆମର ଉତ୍ତର ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଯେଉଁଟା ରହୁଛି ପଶ୍ଚିମବଙ୍ଗ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବର୍ତ୍ତମାନ ମଧ୍ୟ ସକ୍ରିୟ ରହିଛି। ଏବଂ ଏହା ସହିତ ଯେଉଁ ଘୂର୍ଣ୍ଣିବଳ ରହୁଛି ବାୟୁମଣ୍ଡଳର 7.6 କିଲୋମିଟର ପର୍ଯ୍ୟନ୍ତ ଏହା ବ୍ୟାପିଛି ଏବଂ ମୌସୁମୀ ନିମ୍ନଚାପ ରେଖା ଯେଉଁଟାକି ଆପଣଙ୍କର ଧୀରେ ଧୀରେ ଓଡ଼ିଶା ମଧ୍ୟ ଦେଇ ଯେଉଁ ଏଇ ଯେଉଁ ଲଘୁଚାପ କ୍ଷେତ୍ର ରହିଛି ତା ପର୍ଯ୍ୟନ୍ତ ଆମର ବ୍ୟାପିଛି। ଦେଖନ୍ତୁ, ଆମର ଯଦି ଦେଖିବା ଆପଣଙ୍କର ସମ୍ବଲପୁର ହେଲା, ବରଗଡ଼ ହେଲା, ତା ଛଡ଼ା ଆପଣଙ୍କର ଯେଉଁ ରହୁଛି ସୋନପୁର, ବୌଦ୍ଧ, ଏ ସବୁ ଅଞ୍ଚଳରେ ଆପଣଙ୍କର ବର୍ଷାର ମାତ୍ରା ଯଥେଷ୍ଟ ଅଧିକ ରହିଛି। ତେଣୁ ମହାନଦୀର ତଳ ଅବବାହିକା ପ୍ଲସ୍ ବର୍ତ୍ତମାନ ଯେଉଁ ରହୁଛି ଆମ ଛତିଶଗଡ଼ ଉପରେ ଯଦି ଆପଣ ଯେଉଁ ଉପଗ୍ରହର ଚିତ୍ର ଦେଖିବା, ଛତିଶଗଡ଼ ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରଭାବ ଲାଗି ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ବନ୍ୟା ଆଶଙ୍କା ଯେଉଁଟାକୁ କୁହାଯାଉଥିଲା ପୂର୍ବରୁ, ମୂଳରୁ ଆମର ଆକଳନ ଜାରି କରାଯାଉଥିଲା କି ବନ୍ୟା ଆଶଙ୍କା ଦୃଢ଼ୀଭୂତ ଅଛି, ଆଉ ଧୀରେ ଧୀରେ ଆହୁରି ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ଥିବାରୁ ନିଶ୍ଚିତ ଭାବରେ ବନ୍ୟାର ସମ୍ଭାବନା ରହୁଛି। ଦେଖନ୍ତୁ, ଧୀରେ ଧୀରେ ଯେତେବେଳେ ସିଏ ଯେଉଁ ସ୍ଥଳଭାଗ ମୁହାଁ ହେବ, ନିଶ୍ଚିତ ଭାବରେ ତା'ର ଜଳୀୟ ବାଷ୍ପ ପରିମାଣ କମିଯାଇଥାଏ, ଧୀରେ ଧୀରେ ସିଏ ଦୁର୍ବଳ ହୋଇଥାଏ। ଦେଖନ୍ତୁ, ପୂର୍ବରୁ ମଧ୍ୟ ସୂଚନା ଯାଇଛି ଦିନ ତମାମ ଆମର ମେଘୁଆ ପାଗ ରହିବ, ମଝିରେ ମଝିରେ ଯେଉଁ ହାଲୁକା ବର୍ଷା ଲାଗି ରହିଛି ସେମିତି ବର୍ଷା କଣ୍ଟିନ୍ୟୁ କରିବ ଏବଂ ମଝିରେ ମଝିରେ ଇଣ୍ଟେନ୍ସ ସ୍ପେଲ୍ ମଧ୍ୟ ହେବାର ସମ୍ଭାବନା ରହିଛି।